ଘଟଣାର ପ୍ରଚ୍ଛଦକୁ ଆସିବା। ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ ନେଇ ସଂସଦରେ ଏକ ବିଲ୍ ଆଣିବେ କେନ୍ଦ୍ର ସରକାର। ଓଡ଼ିଶା ଗସ୍ତରେ ଆସି ଗତକାଲି ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭେଡକର। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଢାଞ୍ଚାରେ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ପରୀକ୍ଷା ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏଥିରେ ଫେଲ୍ ପିଲାଙ୍କୁ ଆଉ ଗୋଟିଏ ସୁଯୋଗ ଦିଆଯିବ। ଛାତ୍ରଛାତ୍ରୀମାନେ ପୁଣି ଫେଲ୍ ହେଲେ ସମାନ ଶ୍ରେଣୀରେ ଆଉ ଗୋଟିଏ ବର୍ଷ ରହିବେ। ମାର୍ଚ୍ଚ ମାସରେ ପରୀକ୍ଷା ହେବ। ପରୀକ୍ଷାରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ମେ ମାସରେ ପୁଣି ପରୀକ୍ଷା ଦେବେ। ଏଥିରେ ଫେଲ୍ ହେଲେ ସେମାନେ ଆଉ ଗୋଟିଏ ବର୍ଷ ସମାନ ଶ୍ରେଣୀରେ ପଢ଼ିବେ। ଶିକ୍ଷାର ମାନ ବୃଦ୍ଧି ସାଙ୍ଗକୁ ସବୁ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ଲକ୍ଷ୍ୟରେ କେନ୍ଦ୍ର ସରକାର ପୁଣି ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ କରିବାକୁ ସ୍ଥିର କରିଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। 25ଟି ରାଜ୍ୟର ସରକାର ଏହି ବ୍ୟବସ୍ଥାକୁ ସହମତି ପ୍ରଦାନ କରିଥିବା ଜାଭେଡକର କହିଛନ୍ତି। ଏବେ ଶିକ୍ଷା ଅଧିକାର ଆଇନ ଅନୁସାରେ 14 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯାଉଛି। ପାସ୍ ଫେଲ୍ ବ୍ୟବସ୍ଥା ଉଠିଯାଇଥିବାରୁ ପ୍ରତିବର୍ଷ ଛାତ୍ରଛାତ୍ରୀ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପାଇଁ ସୁଯୋଗ ରହିଛି। ପାସ୍ ଫେଲ୍ ଲାଗୁ ହେଲେ ଯୋଗ୍ୟ ଛାତ୍ରଛାତ୍ରୀ ହିଁ ପରବର୍ତ୍ତୀ କ୍ଲାସ୍କୁ ଯିବାର ସୁଯୋଗ ପାଇବେ। ଦେଶର ସିବିଏସ୍ଇ, ଆଇସିଏସ୍ଇ ଏବଂ ରାଜ୍ୟ ବୋର୍ଡ ଗୁଡ଼ିକରେ ଏହି ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ ହେବ। ଔର ପାଞ୍ଚବି ଔର ଆଠବି ମେ ରୋକନେ କା ଭି ନିର୍ଣ୍ଣୟ ହମନେ ଲିଆ ହେ। ବିଲ୍ ପାସ୍ ବିଲ୍ ପ୍ରେଜେଣ୍ଟ କିଆ ହେ ଲୋକସଭା ମେ। ଅବ ଇସ୍ ସେସନ ମେ ପାସ୍ ହୋଗା କି ପାଞ୍ଚବି ମେ ଭି ଔର ଆଠବି ମେ ଭି ପରୀକ୍ଷା ହୋଗୀ ମାର୍ଚ୍ଚ ମେ। ପରୀକ୍ଷା କେ ବାଦ ଯୋ ଫେଲ୍ ହୋଗେ ଉନକି ଫିର ସେ ମଇ ମେ ପରୀକ୍ଷା ହୋଗୀ। ଔର ଫିର ଭି ଯୋ ଫେଲ୍ ହୋଗେ ଉନକୋ ଉସି କକ୍ଷା ମେ ରଖେଙ୍ଗେ। ଇସେ ଏକ ଆକାଉଣ୍ଟେବିଲିଟି ବଢ଼େଗି। ସଭି ଅଧ୍ୟୟନ କରେଙ୍ଗେ ଔର ଇସେ ସଭି ପେରେଣ୍ଟସ କା ବହୁତ ସମର୍ଥନ ହେ। ଔର 25 ରାଜ୍ୟ ସରକାରୋ ନେ ୟେ ପରୀକ୍ଷା ଚାହିଏ।